ଆସିଛି ସକାଳ ସକାଳ ଆସିଯାଇଛି ପାଣି ଆଖିଆ ମାଛ, ଇଏ ହେଲା ସମୁଦ୍ର ମାଛ, ତୁ ଘର ପାଖକୁ ବିକିବା ପାଇଁ ଆସିଥିଲେ, ଆମର ସେଠି ରହିଛି ମାଛ ଖାଇବାକୁ ବହୁତ ଟେଷ୍ଟ ଲାଗେ। ହାଇ ଫ୍ରେଣ୍ଡସ୍, ଖୁସି ଫ୍ରେଣ୍ଡସ୍ ବ୍ଲଗ୍ରେ ଆପଣମାନଙ୍କୁ ତୁମ ସ୍ୱାଗତ। ତ ଆମେ ଆସିଯାଇଛୁ ନଈ କୂଳକୁ ଟିକେ ବୁଲିବା ପାଇଁ, ଖୁସି ବାବା ସାଙ୍ଗରେ ଆସିଛି ସକାଳ କିଛି କ'ଣ ନଈ ଦେଖୁଛି। ତ ଆମେ ଖୁସିକି ନେଇକି ମେଡ଼ିକାଲ ଆସିଥିଲୁ, ଖୁସିର ମେଡ଼ିସିନ ସରିଯାଇଥିଲା, ସେଥିପାଇଁ ଆମେ ଟିକେ ନଈ ଆଡ଼େ ପଳେଇ ଆସିଛୁ, ନଈ କୂଳ ଆଡ଼େ। ଏବେ ବହୁତ ଜୋର ପବନ ହେଉଛି, ଯିବା। ତ ମୁଁ ଆଜି ଖୁସିକି ବସାଇକି ଟିକେ ଗାଡ଼ି ଚଲାଇଲି, ଖୁସି ଜିଦି କଲା ମାମା ସାଙ୍ଗରେ ବସିବି, ତ ମୁଁ ତାକୁ ଆଜି ବସାଇକି ଟିକେ ଚଲାଇଲି ଗାଡ଼ି। ଘରକୁ ପଳେଇ ଆସିଛୁ, ଆଉ ଆମେ ମକା ନେଇକି ଆସିଲୁ, ଦେଖିଲୁ ମାର୍କେଟରେ ବଢ଼ିଆ ବଢ଼ିଆ ମକା ପଡ଼ିଥିଲା, ଫ୍ରେଶ୍ ମକା। ତ ଆମେ ମକା ଆଣିକି ପୋଡ଼ିକି ଖାଉଛୁ ଏବେ, ମୁଁ ବି ଖାଉଛି ଆଉ ଖୁସି ଏଠି ବସିକି ଖାଉଛି। ଖୁସି କ'ଣ ଖାଉଛୁ? ମକା ଖାଇଦେଉଛି ଖୁସି, ଆଁ କରିକି ଦେଖେଇ ଦେଉଛି। କେଉଁଠୁ ଆଣିଲ? ଆମ ଖୁସି ଯାଇଥିଲା ମାର୍କେଟ, ଖୁସି ମେଡ଼ିସିନ ସରିଯାଇଥିଲା, ତ ଆମେ ସବୁ ଯାଇଥିଲୁ ଆଉ ଥରେ ବୁଲିବା ପାଇଁ, ଖୁସିର ମେଡ଼ିସିନ ଆଣିବା ପାଇଁ। ତ ସେଠୁ ମକା ଆଣିକି ଆମେ ଖାଉଛୁ ଏବେ।